ମୁଁ Shri Pratap Kumar Bariganjan, circle head, Punjab national bank, Berhampur circle. Actually ଆପଣମାନେ ଜାଣିଥିବେ, reserve bank of India ministry of finance ଅଧୀନରେ କାମ କରୁଛି, ଆଉ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନିର୍ଦ୍ଦେଶରେ 1 ଜୁଲାଇ 2025ରୁ 30/9/2025, 30 ସେପ୍ଟେମ୍ବର 2025, 3 ମାସ ଧରି ଜନସୁରକ୍ଷାର ଗୋଟେ ଅଭିଯାନ ଆରମ୍ଭ କରିଛି। ଏଥିରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ମାନେ ସାବାଳକ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ସେମାନଙ୍କର ପିଏନ୍ବି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଜନଧନ ଯୋଜନା ଆକାଉଣ୍ଟ ଖୋଲିବା ପାଇଁ, ଆଉ ଯେଉଁମାନଙ୍କର ଆଗରୁ ଆକାଉଣ୍ଟ ଅଛି, 2005 ମସିହାରେ ଯେଉଁମାନେ ଆକାଉଣ୍ଟ ଖୋଲିଥିଲେ, 2015ରେ ଆକାଉଣ୍ଟ ଖୋଲିଥିଲେ, ପୁରୁଣା ଆକାଉଣ୍ଟ ଯେଉଁମାନଙ୍କର ଅଛି, ସେଥିରେ ଆଉ ଥରେ ରି କେୱାଇସି, ଆଉ ଥରେ କେୱାଇସି ଦାଖଲ କରିବା ପାଇଁ ଯେଉଁ ଅଭିଯାନ ଚଲେଇଛି। ସେଥିରେ ବହୁତ ଗୁଡ଼ିଏ ଜନସାଧାରଣ ବ୍ୟାଙ୍କ ଯାଉନାହାନ୍ତି ବା ବ୍ୟାଙ୍କରେ ଲେଟ୍ରେ ପହଞ୍ଚୁଛନ୍ତି, ଯେଉଁଟାକି ସେଟା ସ୍ପିଡ଼ ହେଇପାରୁନି। ତେଣୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶରେ ଆମେ ସାରା ଭାରତ ବର୍ଷରେ 2,70,000 ଗ୍ରାମ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଏନ୍ଏସିରେ ଏଇଭଳିଆ ଅଭିଯାନ ଚାଲିଛି। ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଅଭିଯାନ ଚାଲିଛି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆଜି ଏ ନବବନପୁର ଗ୍ରାମ ପଞ୍ଚାୟତରେ ଆମେ ଗୋଟେ କ୍ୟାମ୍ପର ଆୟୋଜନ କରିଥିଲୁ। ଏ କ୍ୟାମ୍ପରେ ଆମର ଓଡ଼ିଶାର ମୁଖ୍ୟ ରିଜର୍ଭ ବ୍ୟାଙ୍କର ଯିଏ ରିଜନାଲ୍ ଡାଇରେକ୍ଟର ଅଛନ୍ତି, ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି, ସେ ମହୋଦୟ ଉପସ୍ଥିତ ଥିଲେ। ଯେହେତୁ ନୟାଗଡ଼ ଜିଲ୍ଲା ମୋ ସର୍କଲ ଅଧୀନରେ ଆସୁଛି, ତେଣୁ ମୁଁ ଏଠାରେ ଉପସ୍ଥିତ ଥିଲି। ଆମର ଏଠାରେ ପ୍ରଧାନ କାମ ଥିଲା ଲୋକଙ୍କୁ ସଚେତନ କରିବା। ଯେଉଁ ବ୍ୟାଙ୍କିଂ ଫ୍ରଡ଼୍ ହେଉଛି, ଡିଜିଟାଲ୍ ଫ୍ରଡ଼୍ ହେଉଛି, ସାଇବର କ୍ରାଇମ୍ ହେଉଛି, ଲୋକଙ୍କୁ ସଚେତନ କରିବା, ଲୋକ କେମିତି ତା'ର ସୁବିଧା ନେଇପାରିବେ। ବହୁତ ଲୋକଙ୍କର ଆକାଉଣ୍ଟ ଅଚଳ ହୋଇଯାଇଛି, ତାକୁ କେମିତି ସଚଳ କରିବେ। ବହୁତ ଲୋକଙ୍କର ଆକାଉଣ୍ଟ ଇଭିନ୍ if 10 ବର୍ଷ ହେଲା ଅପରେସନ୍ ନ ହେବା ଯୋଗୁଁ ସେଇଟା ରିଜର୍ଭ ବ୍ୟାଙ୍କର ଜମା ଖାତାକୁ ପଳେଇଛି, ସେଗୁଡ଼ା କେମିତି ଫାଇଣ୍ଡ ଆଉଟ୍ କରିବେ, କେମିତି ବାହାର କରିକି ତାକୁ କ୍ଲେମ୍ କରିପାରିବେ। ଏଇଭଳିଆ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ନେଇକରି ଆଜି ଏ କ୍ୟାମ୍ପ କରାହେଇଥିଲା। ଆଉ ବହୁତ ମୁଁ ଧନ୍ୟବାଦ ଦେବି ନବବନପୁର ଜନସାଧାରଣମାନଙ୍କୁ, ସେମାନେ ଏଠାରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ, ଉପସ୍ଥିତ ରହି ଆମ ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।